हाय गाइस, जय जगन्नाथ, जय सीताराम। समस्त को मोर प्रणाम। आशा करुँच समस्ते भलर थे। बर्तमान आज गोटे स्पेशल अच्छी आपण मानक निहाती देखेबी। वीडियो टी कंटिन्यू करंतु। आगु कौन कौन कौटी जाऊँ आम आपको देखेबू। तो हाय गाइस, आसीगली बर्तमान एबे कोटा अच्छी अड़सपुर बजार पेट्रोल पंप रे गाड़ी टांकी फुल करके बर्तमान बाहर जीव आम बाबा गोरखनाथ। तो बाबा गोटे कृपा आज लगी, बहुत इच्छा था पाखक जावाई। भावुँ पीठे आपण मान बहुत सारा प्रार्थना करके आसबि। तो आगू चलते देखा कौन केमती हो। तो टाटा। तो हाय गाइस, बर्तमान पे आम आसी पहुँच गलु बाबा गोरखनाथ पीठरे। बर्तमान पे आम जाइनु, ए पार्किंग रे अच्छु। देखा जो टाइम बर्तमान भी होती आसिकी 2:25 2:25। तो देखा बाबा दर्शन केते जल्दी मिलूँ आम तो जानू, किंतु लगुच मत पहड़ पड़ी बोली समस्ते कहते घरे। देखा कौन हो चलो। तो आपको पाखापाखि भ्यूटा आपको देखुँ मंदिर पछर। देखा केमती कौन भ्यू आप देखते एंजॉय कर। एमती किसी बाबा पीठ से तो बाबा मंदिर आप देखिपे। यार चारिपाख भ्यूटा एमती किसी माने चारिपाख गहिर बाबा मझिरे अच्छा। पार्किंग टिकेट बर्तमान काटिदेवा। काटी दे तो आस पैसा देवे नहीं। चेंज नहीं नहीं चेंज नहीं चेंज नहीं नो पैसा तो माल मार्केट नहीं आसे एमती किसी बजार ये अच्छी ठाकुर पाखापाई पूजा सामग्री दुकान। बाकी होटेल भी अच्छी ये भेराइटी स्टोर लेडीज कॉर्नर। मंदिर एंट्रांस टा एमती किसी सेपट साइड गोटा गली अच्छी। बाकी यार माने प्रॉपर एड्रेस टा मुझे आपको कहबी। एठी गोटे मंदिर बर्तमान पे काम चलछि। जय बाबा गोरखनाथ। मंदिर एमती किछि फ्रंट एरिया आउ बोधे ये मंदिर एंट्रांस की कौन मुझे जानी पानी। चलो देखा आगू कौन कौन हो। मंदिर चारिपाख व्यू केते कौन मिनिट हो तो जानी, तथापि आपन को गचर जी सारा बंधा है समस्त मानसिक सब गचर बांधी। गोड़टा धोईदवा तापर जीवा। सीट नहीं लेवा। अरे समस्त चंदन लगे कहले चेंज पैसा पकई सारे गला पुओ दे छाड़े तो सब चेंज पैसा नहीं। बाबा मंदिर
ବସିଛନ୍ତି ସମସ୍ତେ ଦର୍ଶନ କରନ୍ତୁ ଜୟ ବାବା ଗୋରେଖନାଥ। ତ ଭଲ ତ ପ୍ରଭୁଙ୍କୁ ଦର୍ଶନ ଦେଇପାରିବେନି ଏମିତି ଆଉ ଭିଡ଼ିଓ କରିବା ମନା। ତ ଏମିତି କିଛି ପ୍ରଭୁଙ୍କର ମନ୍ଦିର ବହୁତ ସୁନ୍ଦର ଅଛି, ଜାଗାରେ ବହୁତ ବର ଗଛ ଅଛି ଆପଣମାନେ ଦେଖିପାରୁଥିବେ। ତ ଆପଣମାନଙ୍କୁ ଏତିକି ଅନୁରୋଧ କରିବି ଯେତେବେଳେ ବି ଏଠିକି ଆସିବାକୁ ଆପଣ ଇଚ୍ଛା କରୁଛନ୍ତି, ଭଗବାନଙ୍କର ଯଦି କୃପା ହେଉଛି ତାହେଲେ ଆପଣ ଗୁଗଲ୍ ମ୍ୟାପ୍ରେ ସର୍ଚ୍ଚ କରିକି ଆରାମସେ ଆସିପାରିବେ। ଡାଇରେକ୍ଟଲି ଏଇ ଲୋକେସନ୍ ଆପଣଙ୍କୁ ଗୁଗଲ୍ ପ୍ରୋଭାଇଡ଼ କରିଦେବ ହେଲା କି। ତ ବହୁତ ବଢ଼ିଆ ପ୍ଲେସ୍ ଆଜ୍ଞା। ଏଠିକି ଆସିଲେ ଆପଣଙ୍କୁ କୌଣସି ପ୍ରକାର ଗରମର କିଛି କାହିଁକି ଏତେ ବହୁତ ଗରମ ହେଉଥିଲା ଏଠି କିଛି କାହିଁକି ଜଣାପଡ଼ୁନି। ଆଉ ବହୁତ ବଢ଼ିଆ ସ୍ପେସ୍ ବି ଆପଣଙ୍କୁ ମାନେ ଚାରିପଟ ବସିବା ପାଇଁ ଲୋକଙ୍କୁ ବହୁତ ମାନେ ସୁବିଧା ଅଛି। ତ ଠାକୁର ବି ବହୁତ ଏଠିକାର ବହୁତ ବିଖ୍ୟାତ ଠାକୁର, ତାଙ୍କର ବହୁତ ପ୍ରଚାର ଆଚାର ଏଠି ସବୁ ଜାଗାରେ। ତ ତାଙ୍କ ମହିମାରୁ ଆମେ ଆଜି ଆସିକି ତାଙ୍କ ଦର୍ଶନ ଲାଭ କଲୁ। ତ ଏତିକି ସମସ୍ତଙ୍କ ପାଇଁ ମୁଁ ଅନୁରୋଧ କରିବି, ପ୍ରଭୁ ହେ ହର ଶମ୍ଭୁ ସମସ୍ତଙ୍କର ଯିଏ ଯେଉଁ ଭିଡ଼ିଓ ଦେଖୁଛନ୍ତି ସମସ୍ତଙ୍କୁ ସଦାସର୍ବଦା ତାଙ୍କ ଦୁଃଖ ହରନ୍ତୁ। ତ ବଢ଼ିଆ ପ୍ଲେସ୍ ଏଠିକାର ପ୍ଲେସ୍ ବହୁତ ମାନେ ଏତେ ଭଲ ଲାଗୁଛି। ଏଠି ବସିଲେ ବି ଆପଣଙ୍କୁ ଟାଇମ୍ ହିଁ ଜଣାପଡ଼ିବନି। ବହୁତ ସାରା ଗଛ ବି ଅଛି, ସୁନ୍ଦର ଲାଗୁଛି ଏଠି। ଆଉ ଏଠି ସବୁ ଯେଉଁ ମାନସିକ କରିଛନ୍ତି ଆପଣ ଦେଖିବେ ମାଇଣ୍ଡ ବି ଖରାପ ହେଇଯିବ ଯେ ଏତେ ମାନସିକ ଲୋକ କରିକି ଯାଉଛନ୍ତି, ସେ ମାନସିକ ବି ପୁରା ହେଉଛି। ତ ବହୁତ ପ୍ରସିଦ୍ଧ ଏଠି ବାବା ଗୋରେଖନାଥଙ୍କର ପୀଠ। ତ ଭୋଳାନାଥ ଏତେ ସୁନ୍ଦର ଦର୍ଶନ ଆମକୁ ଦେଲେ, ଦିଲ୍ ଖୁସି ହେଇଗଲା। ତ ଜୟ ଜଗନ୍ନାଥ, ଜୟ ସୀତାରାମ। ଏଇଠି ଭିଡ଼ିଓ ମୁଁ ଆପଣଙ୍କୁ ଏଣ୍ଡ କରୁଛି। ଯଦି ମୁଁ ଆପଣଙ୍କୁ ଗଲାବେଳେ ଆଉ କିଛି ଭିଉ ଦେଖେଇଲି ଟାଟା ବାଏ। ତ ବର୍ତ୍ତମାନ ପ୍ରସାଦ ସେବନ ବାବା ମନ୍ଦିରରେ ମିଳିଲା ଆମ ପାଇଁ। ଆଉ ଟିକେ ଡାଲମା ଟିକେ ବାବା ଦିଅ, ଛୁଆଟା ଆଉ ଟିକେ ଡାଲମା ଦେଇ ଅଳ୍ପ ଟିକେ ପକା, ବେଶୀ ପକା ନହେଲେ ପତରୁ ବାହାରି ପଳେଇବ। ଏଇଠି ଭାତ ପୁରେଇ ଇ ସବୁବେଳେ ଏଠି ବାବା ପ୍ରସାଦ ମିଳୁଛି ଟି? ଆଚ୍ଛା ଆଚ୍ଛା। ଆମେ ଆଇଛୁ ଭୁବନେଶ୍ୱର। କ'ଣ କରିବା ବାବା? ତ ଲେଟ୍ ନକରି ଚାଲ ପ୍ରସାଦ ଟିକେ ସେବନ କରିବା, ତାପରେ ଆପଣଙ୍କ ସହିତ କଥା ହେବା। ନାଇଁ ଟାଣ ନାହିଁ ବେଶୀ, ଚକୁଟିକି ଦିଅ। ସେ 3-4 ଗୁଣ୍ଡା ଖାଇଦେଉ, ପିଲା ଲୋକ ନା ପେଟ ଗରମ ହେଇଯିବ। ଭୁବନେଶ୍ୱର ଆଜ୍ଞା ଓଲ୍ଡ ଟାଉନ୍ ଆମ ଘର, ଲିଙ୍ଗରାଜ ମନ୍ଦିର ପଛପଟଟା। ନାଇଁ ଆମ ଲିଙ୍ଗରାଜ ମନ୍ଦିର ପଛପଟେ। ଆଇଲେ ଗୀତା ଦି ବ ପାଖ ବ ଏତିକି ଭାତ ଡାଲମା ଖଟା ଆଉ ଗୋଟେ ମିକ୍ସ ତରକାରୀ ଅଛି। ଆରେ ତାକୁ ଚକଟାଟା ଦେ। ଆମକୁ ଦେଇଯିବା ଦେଖେଇବନି ପାଣି। ତ ସମସ୍ତ ବର୍ତ୍ତମାନ ପ୍ରସାଦ ସେବନରେ ବ୍ୟସ୍ତ ଅଛନ୍ତି। ତ ଠାକୁର ଦର୍ଶନ ସରିଗଲା ଗାଏ। ବର୍ତ୍ତମାନ ପାଇଁ ଆମେ ଏବେ ବାହାରି ଯିବୁ ଆଉ ଗୋଟେ ଗାଁକୁ। ଜାଣିନୁ ସେ ଗାଁରେ କ'ଣ ହେବ, କିନ୍ତୁ ସେ ଗାଁ ହେଉଛି ଆମ ଶ୍ୱଶୁର ଘର, ଅଡ଼ଶପୁର ନିକଟ ପାଖାପାଖି ଜାଗାରେ। ଆଉ ଚାଲନ୍ତୁ ଯିବା ସିଆଡ଼େ ଦେଖିବା। ବହୁତ ହାଲିଆ ହେଇଗଲାଣି, ଯେଉଁଭଳି ଗରମ ଲାଗୁଛି, ସାର୍ଟ ବି ଓଦା ହେଇଗଲାଣି। ହ୍ୱାଇଟ୍ କଲର୍ ସାର୍ଟ ଆପଣଙ୍କୁ ଦେଖାଯାଉନଥିବ। ତ ଚାଲ ଦେଖିବା କ'ଣ ହେଉଛି। ଶ୍ୱଶୁର ଘର ଆସି ପହଞ୍ଚିଗଲୁ।